ପିପିଲି ପୂର୍ତ୍ତ ବିଭାଗରେ ହେଉଛି କୋଟି କୋଟି ଟଙ୍କାର ଟେଣ୍ଡର କାର୍ଯ୍ୟ। ସେହି ଟେଣ୍ଡର କାର୍ଯ୍ୟକୁ ତଦାରଖ କରୁନି ନିର୍ବାହୀ ଯନ୍ତ୍ରୀ କି ସହକାରୀ ଯନ୍ତ୍ରୀ। ଉକ୍ତ କାର୍ଯ୍ୟଗୁଡ଼ିକୁ ତଦାରଖ ନକରି ଶେଷରେ ତଡ଼ା ଖାଇଥିଲେ ପିପିଲି ପୂର୍ତ୍ତ ବିଭାଗ ସବ୍ ଡିଭିଜନର ଜଣେ ସହକାରୀ ଯନ୍ତ୍ରୀ ବାବୁ। ହେଲେ ପିପିଲି ପୂର୍ତ୍ତ ବିଭାଗ ସବ୍ ଡିଭିଜନ ଦାୟିତ୍ୱରେ ତଡ଼ା ହୋଇଥିବା ନିର୍ବାହୀ ଯନ୍ତ୍ରୀ ଛାଡ଼ୁନାହାନ୍ତି ଗାଦି, ଯାହାକି ଠିକାଦାର ପ୍ରତି ମୋହ ଛାଡ଼ୁନି। ତଡ଼ା ଖାଇଥିବା ସହକାରୀ ଯନ୍ତ୍ରୀଙ୍କ ସ୍ଥାନରେ ଅନ୍ୟ ଜଣେ ସହକାରୀ ଯନ୍ତ୍ରୀଙ୍କୁ ଉଚ୍ଚ ସୁବିଭାଗ ଦାୟିତ୍ୱ ଦିଆଯାଇଥିବା ବେଳେ ନିଯୁକ୍ତି ପାଇବା ବାବୁ ସେକ୍ସନ ଅଫିସରୁ ଚୌକି ନ ଛାଡ଼ି କାର୍ଯ୍ୟ ଉପରେ ଥିବା ବାହାସ୍କୋଟ ମାରି ଚାଲିଛନ୍ତି। କନା କାର୍ଯ୍ୟ ଉପରେ ଅଛି। ସେପଟେ ଉଭୟ ବାବୁମାନେ ଠିକାଦାରଠାରୁ ମୋଟା ଅଙ୍କର ଅର୍ଥ ନେଇ କାର୍ଯ୍ୟସ୍ଥଳକୁ ନ ଯିବା ଯୋଗୁଁ ଗ୍ରାମବାସୀମାନେ ବାଧ୍ୟ ହୋଇ କାର୍ଯ୍ୟ ତଦାରଖ କରୁଛନ୍ତି ବୋଲି ଶୁଣିବାକୁ ମିଳୁଛି। କଂକ୍ରିଟ ଢଳାଇରେ କମ୍ ପରିମାଣ ସିମେଣ୍ଟ ମାଟି ମିଶା ଗୋଡ଼ି ସାଥିକୁ ପୋତା ବାରିରେ ପଡୁଛି ଢଳାଇ। ଢଳାଇ ନିର୍ମାଣ ହେଉଥିବାରୁ ଠିକାଦାର ପଛେ ପଛେ ସଢା ଛତୁ ନଡ଼ା ପକାଇ ଲୁଚାଇବା ଭଳି ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ଜନସାଧାରଣ ପ୍ରତିକ୍ରିୟା ପ୍ରକାଶ ପାଇଛି। ମୋହନ ସରକାର ସରକାରୀ ଖୋଲାପି ଏବଂ ଅବହେଳିତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ପଦବୀରୁ ବହିଷ୍କାର କରୁଥିବା ସହ ସମିତିରେ ଡିଣ୍ଡିମା ପିଟୁଥିବା ବେଳେ ଏହି ନିୟମ ଏବଂ ନିର୍ଦ୍ଦେଶ ପିପିଲି ଆର୍ଏନ୍ବି ପୂର୍ତ୍ତ ବିଭାଗ ପିପିଲି ଏବଂ ଅଧିକାରୀ ଯନ୍ତ୍ରୀ ଭୁବନେଶ୍ୱର 2 ପ୍ରତି କିଭଳି ନଜର ପଡୁନାହିଁ ତାହାକୁ ନେଇ ହେଉଛି ଚର୍ଚ୍ଚା। ପିପିଲି ଆର୍ଏନ୍ବି ସବ୍ ଡିଭିଜନ ଅଧୀନରେ ବଳଙ୍ଗା ପୂର୍ତ୍ତ ସଡ଼କ କୁମାରେଶ୍ୱର ଠାରୁ ଭାୟା ସୁବଳିଆ ପାଟନା ଦେଇ ବନମାଳୀପୁର ସାକ୍ଷୀଗୋପାଳ ମୁଖ୍ୟ ବ୍ରାଞ୍ଚ କେନାଲ ବନ୍ଧକୁ ସଂଯୋଗ ଥିବା ରାସ୍ତା ନବୀକରଣ ପାଇଁ ବିଭାଗ ପ୍ରାୟ 11 କୋଟିରୁ ଉର୍ଦ୍ଧ୍ୱ ଅର୍ଥ ବ୍ୟୟବରାଦ କରିଛି। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଜେଡି ଯୁବ ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ ସଭାରେ ଶୁଭ ଉଦ୍ଘାଟନ ହୋଇଥିଲା। ଉଦ୍ଘାଟନ ପରେ ପରେ ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ହୋଇଥିଲା। କାର୍ଯ୍ୟ ଆରମ୍ଭଠାରୁ ଏଯାଏଁ ପିପିଲି ପୂର୍ତ୍ତ ବିଭାଗର କୌଣସି ନିର୍ବାହୀ ଯନ୍ତ୍ରୀ ସହକାରୀ ଯନ୍ତ୍ରୀ ଦିନେ ହେଲେ କାର୍ଯ୍ୟସ୍ଥଳକୁ ତଦାରଖ କରିବାକୁ ଆସିନଥିବା ଅଞ୍ଚଳବାସୀ ଅଭିଯୋଗ ଆଣିଛନ୍ତି। ବିଭାଗୀୟ ଅଧିକାରୀମାନେ ତଦାରଖ କରୁନଥିବା ବେଳେ ଏହାର ସୁଯୋଗ ନେଇ ଠିକା ସଂସ୍ଥା ମନ ଇଚ୍ଛାରେ ବିଭିନ୍ନ ପ୍ରକାର ସରଞ୍ଜାମ ବ୍ୟବହାର କରୁଛି। ସେପଟେ ରାସ୍ତା ଉପରେ ଅନେକ ସ୍ଥାନରେ ନିର୍ମାଣ ପିଚୁ ପଡ଼ିଛି। ଅସରାଏ ବର୍ଷାରେ ରାସ୍ତା ମଝିରେ ପାଣି ଜମୁ ହେଉଛି, ଯାହା ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ପାର୍ଶ୍ୱରେ ଗାର୍ଡୱାଲ ନିର୍ମାଣ ହୋଇଥିବା ବେଳେ ତାହା ବିଭିନ୍ନ ବଙ୍କା ଢଙ୍କାରେ ହେଉଥିବା ଭଳି ନଜର ଆସିଛି। ସେହିଭଳି ଏକ ବ୍ରିଜ ନିର୍ମାଣ ବଙ୍କା ଢଙ୍କାରେ ହୋଇଥିବା ବେଳେ ଜନସାଧାରଣ ଦୈନିକ ବ୍ରିଜ ପାର୍ଶ୍ୱ ଦୁର୍ଘଟଣାର ଶିକାର ହେଉଛନ୍ତି। ଏସବୁ କାର୍ଯ୍ୟ କାହା ଇଙ୍ଗିତରେ ହେଉଛି ତାହା ବିଭାଗକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି। ସେହିଭଳି ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଫଟୋ ଥାଇ ଏକ ବୋର୍ଡ ଲାଗିଥିବା ବେଳେ ସେଥିରେ ଉଲ୍ଲେଖ ଅଛି ଏହି ରାସ୍ତା ସର୍ବସାଧାରଣମାନଙ୍କ ପାଇଁ ଉଦ୍ଦିଷ୍ଟ। ଏହାର ଉପଯୁକ୍ତ ଯତ୍ନ ନେବା ଆମ ସମସ୍ତଙ୍କ ଦାୟିତ୍ୱ। କିନ୍ତୁ ଏ ନିୟମକୁ ଅଧିକରଣ ଯନ୍ତ୍ରୀ ନିର୍ବାହୀ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀ ଉଲ୍ଲଂଘନ କରୁଥିବା ସମ୍ପୂର୍ଣ୍ଣ ଭାବରେ ଅଭିଯୋଗ ହେଉଛି। ତେଣୁ ଏ ଦିଗରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏକ ତଦନ୍ତକାରୀ ସଂସ୍ଥା ଦ୍ୱାରା ବିଧିବଦ୍ଧ ଭାବରେ ତଦନ୍ତ କରାଗଲେ ପିପିଲି ପୂର୍ତ୍ତ ବିଭାଗ ଡିଭିଜନ ନିର୍ବାହୀ ଯନ୍ତ୍ରୀଙ୍କର ଦୁର୍ଗତିର ଅସଲ ମୁଖା ଖୋଲିଯାଆନ୍ତା ବୋଲି ଅଞ୍ଚଳବାସୀମାନେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।